ବନ୍ଧୁମାନେ ନମସ୍କାର। ମନୁସ୍ମୃତି ଦହନ ଏକ ସାମାଜିକ ବିଦ୍ରୋହର ପ୍ରତୀକ, ଯାହା ମୁଖ୍ୟତଃ ଜାତିବାଦ, ଅସମାନତା ଏବଂ ନାରୀମାନଙ୍କ ପ୍ରତି ଥିବା କିଛି କଠୋର ନିୟମ ବିରୁଦ୍ଧରେ ଏକ ସ୍ୱର, ଯାହା ଓଡ଼ିଶାର ପ୍ରତ୍ୟେକ ଜାଗାରେ ଉପୁଜିଛି। ଓଡ଼ିଶାର ଏହି ଘଟଣା ସାମ୍ପ୍ରତିକ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଏହା ସାମାଜିକ ନ୍ୟାୟ ଏବଂ ସାମ୍ବିଧାନିକ ମୂଲ୍ୟବୋଧକୁ ସୁରକ୍ଷା ଦେବାର ଏକ ପ୍ରୟାସ ବୋଲି ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି। ଏହି ମନୁସ୍ମୃତିର ଦାହନର କାରଣ କ'ଣ? ଆଜି ଆମେ ଏହି ପୁସ୍ତକକୁ ଦାହନ କରୁନାହୁଁ, ବରଂ ଶହ ଶହ ବର୍ଷର ମାନସିକ ଗୁଲାମୀ ଏବଂ ଭେଦଭାବର ଜଞ୍ଜିରକୁ ଜାଳି ଦେଉଛୁ। ଯେଉଁ ଶାସ୍ତ୍ର ମଣିଷ ମଣିଷ ମଧ୍ୟରେ ପାଚେରୀ ଠିଆ କରେ, ଯେଉଁଠି ଜନ୍ମ ଆଧାରରେ ଜଣକୁ ଉଚ୍ଚ ଏବଂ ଅନ୍ୟ ଜଣକୁ ନୀଚ କୁହାଯାଏ, ସେହି ଚିନ୍ତାଧାରାକୁ ଆଧୁନିକ ଗଣତାନ୍ତ୍ରିକ ସମାଜରେ କୌଣସି ସ୍ଥାନ ନାହିଁ। ଆମେ ସେହି ବିଧାନକୁ ପ୍ରତ୍ୟାଖ୍ୟାନ କରୁଛୁ ଯାହା ଶୂଦ୍ର ଏବଂ ନାରୀମାନଙ୍କ ସ୍ୱାଧୀନତାକୁ ଖର୍ବ କରେ। ମନୁସ୍ମୃତିର କିଛି ବିବାଦୀୟ ଶ୍ଳୋକ, ଯାହାକି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଏହାକୁ ଦାହନ କରାଯାଇଛି। ଏକମେବ ତୁ ଶୂଦ୍ରସ୍ୟ ପ୍ରଭୁ କର୍ମ ସମାଧିସତ୍ ଏତ ସାମେବ ବର୍ଣ୍ଣନାଂ ଶୁଶ୍ରୂଷା ମନସୂୟୟା। ଏହାର ଅର୍ଥ ହେଉଛି, ଭଗବାନ ଶୂଦ୍ରମାନଙ୍କ ପାଇଁ କେବଳ ଗୋଟିଏ କର୍ମ ନିର୍ଦ୍ଧାରଣ କରିଛନ୍ତି, ତାହା ହେଉଛି ବିନା ଈର୍ଷାରେ ବାକି ତିନି ବର୍ଣ୍ଣର ସେବା କରିବା। ଏହି ଚିନ୍ତାଧାରା ମାନବିକ ଅଧିକାରର ବିରୁଦ୍ଧାଚରଣ କରିଥିବାରୁ ଏହାକୁ ବିରୋଧ କରାଯାଉଛି। ଆଉ ଅନ୍ୟ ଶ୍ଳୋକଟି କ'ଣ ଥିଲା? ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷନ୍ତି ସ୍ତ୍ରୀବରେ ପୁତ୍ର ନ ସ୍ତ୍ରୀ ସ୍ୱାତନ୍ତ୍ର୍ୟ ମହର୍ତ୍ତି। ଏହାର ଅର୍ଥ ହେଉଛି, ପିଲାଦିନେ ପିତା, ଯୌବନରେ ସ୍ୱାମୀ ଏବଂ ବାର୍ଦ୍ଧକ୍ୟର ପୁତ୍ର ନାରୀକୁ ରକ୍ଷା କରନ୍ତି। ନାରୀ କେବେ ବି ସ୍ୱାଧୀନତା ପାଇଁ ଯୋଗ୍ୟ ନୁହେଁ। ଆଜିର ଯୁଗର ନାରୀମାନେ ପ୍ରତିଟି କ୍ଷେତ୍ରରେ ସଫଳ ହେଉଥିବା ବେଳେ ଏହି ନିୟମକୁ ଅସମ୍ମାନଜନକ ମନେ କରାଯାଏ। ଏହି ଦହନ ପ୍ରକ୍ରିୟା ସମାଜରେ ଏକ ବିତର୍କ ସୃଷ୍ଟି କରିଛି। ଗୋଟିଏ ପଟେ ଏହା ଦଳିତ ଓ ପଛୁଆ ବର୍ଗଙ୍କ ମଧ୍ୟରେ ଆତ୍ମସମ୍ମାନ ଏବଂ ସଚେତନତା ଜାଗ୍ରତ କରୁଛି, ଏହି ବାର୍ତ୍ତା ଦେଉଛି ଯେ ସମ୍ବିଧାନ ହିଁ ସର୍ବୋପରି। ଅନ୍ୟପଟେ ଏହା କିଛି ପରମ୍ପରାବାଦୀ ଗୋଷ୍ଠୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ସୃଷ୍ଟି କରିଛି। ପୌରାଣିକ ଦୃଷ୍ଟିକୋଣରୁ ଦେଖିଲେ ମନୁସ୍ମୃତିକୁ ପ୍ରଥମ ଆଇନ ପୁସ୍ତକ ଭାବେ ଗ୍ରହଣ କରାଯାଏ, କିନ୍ତୁ ଆଧୁନିକ ସମାଜ ଏହାକୁ ସନାତନ ଧର୍ମର ମୂଳ ତତ୍ତ୍ୱ ନୁହେଁ, ବରଂ ଏକ ସମୟର ସାମାଜିକ ନିୟମାବଳୀ ଭାବେ ଦେଖୁଛି, ଯାହା ସମୟର ଅନୁସାରେ ବଦଳିବା ଆବଶ୍ୟକ। ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଜାତିହୀନ ସମାଜ ଗଠନ କରିବା ଏବଂ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା 1927 ମସିହାରେ ଆରମ୍ଭ ହୋଇଥିବା ମନୁସ୍ମୃତି ଦହନ ଦିବସର ଏହି ପରମ୍ପରାକୁ ଆଗକୁ ନେବା, ଯାହା ମାନବିକ ସମାନତାର ଏକ ଶକ୍ତିଶାଳୀ ଆହ୍ୱାନ। ଯଦି ଆପଣମାନଙ୍କୁ ଏହି ଶ୍ଳୋକ ଦୁଇଟା ଦୁଇଟି ବିବାଦୀୟ ବୋଲି ଲାଗୁଛି, ତ ଆପଣମାନେ ନିହାତି କମେଣ୍ଟ ସେକ୍ସନର ଆପଣମାନଙ୍କର ମତାମତ ଦେବେ। ଧନ୍ୟବାଦ।